भिक्षाम देहि भिक्षाम देहि भिक्षाम देहि। क्या करो जंगो से हमारे नहीं कर रही क्या तू वो है कि ना फकीर बाबा हां की बोला अच्छा हिचे हिचे तू जा हिचे मत हां अल्लाह ऊपर जाकर पूछा अच्छा ऊपर क्या करना हां डाले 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 ना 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 डाले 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 ओए देवा आ उठे बाहर उठे कमर उठे मुआ उठे खार उठे हां आपण किए मुझे राजा को द्वारी माने दूतो राजा दूतो ओ राजा ऐसा बसा कुकुरो मुझे कोड़ा तुझे अरे तुम कुकुरो हां कुकुरो हां बोला गई हां घर पर तुमके काटी देची क्या काटी देची हां का तेरे काम तुले वो जाए तो राजा को हस्ते हुईछिया राजा को हस्ते हां उतने बार ए बोले बोलो जाए पैसा कुकुरो रेकॉर्डिंग होती रे दादा कुकुरो दादा कुकुरो जी बोतल बहुत लोग कुकुरो बोतल दादा संभाले होनी कौन होते नमस्ते मानिमा किसको बोल रखे हो अपमान घर अपमान ठीक है तुम बोलो हाय भाईगो तू काय की बोल बोलू बिना लियो तो जन्म दीजिए ना मां जन्म दीजिए तो ना मोर मां को जन्म देइची हां तोय को गठन करिची के दशा दीची के ए अपमान संभाले होनी कौन होची भंडा करो और झिकुची आपको इंसिडेंट दिख गया हां कहो बोलना तो मत करो रे हां ये दंड दीची के तो दे पूरा फटिया वाला चल रही क्यों निमंत्रण आता हूं से हत्यारे मारो भिक्षा वाला अच्छी हेलो नहीं तुमरे चाकरी लोक रे घेतो ना हां तुमको एक्शन देखौची ये तो कहिले ताले तोरे असर काम करे नाही ते ट्रांसफर करबे काम ये पहिला तो राजा होते मी पहिला सबे संभाले उनी कोणदा आज बड़ सौभाग्य दिन अतिथि आसंत अतिथि संस्कार करिबो कि मानव धर्म जीवन दया अभिनय करूचे हां तेनी करी से विज्ञान मंदिर से जी हां आमे दान धर्म न करे हां पुण्य हेबो नाही हेबो नाही भलो से हमर समाज गोरे समान अच्छा आमे जदी दान धर्म करबा ले पुण्य करो पुण्य हेबो नाही तेनी करी दान से करे पस्ती राजा जी बासो चलो सबटे काय कोड आसे दे सियारे या मारा केम काय धर्म राजा धर्म असं तिचा हां हां सोटवाने भगवानी बाकी महाराज क्यों नहीं बता
ଅଛି ଅନ୍ତରରେ ମୋର କିଛି ଭିକ୍ଷା ନେବ ତ ଆସିଛି ରାଜା ଭିତରେ ହଁ ଖ୍ୟାତି ଜଣ ଆସିଛନ୍ତି ଏ ଜଣକୁ ନିଦ ନାହିଁ ଆଚ୍ଛା ରାତ୍ର ଯାକେ ମନେ ରଖନ୍ତୁ 5 ଜଣକୁ ନିଦ ଆସିବ କାହାକୁ ରୋଗୀ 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 ଜ୍ୱର ରୋଗୀକୁ କାହିଁକି ନିଦ ନାହିଁ କାହିଁକି 24 ଘଣ୍ଟା ଶରୀର ପୀଡ଼ା ହଉଥିବ ହଁ ତାକୁ ଆଗେ ନିଦ ଆସିବ ନା ନା ଆଉ ଜଣେ ହେଲା ଭୋଗୀ ହଁ 24 ଘଣ୍ଟା ଖାଲି ଧନ ଧନ ହଉଥିବ ହଁ ମୋ ଧନ କିଏ ନେଇଯିବ ବୋଲି ଆପଣଙ୍କ ଭିତରେ ଭାବୁଥିବ ତାକୁ ନିଦ ହବନି ନା ଆଉ ଜଣେ ହେଲା ଦେଖି ଯୋଗୀ ହଁ ଯୋଗୀକୁ କାହିଁକି ନିଦ ନାହିଁ କାହିଁକି କେତେବେଳେ ପ୍ରଭାତ ହେବ ମୁଁ ଦ୍ୱାରେ ତାର ଭିକ୍ଷା ମାଗିଲେ ମୋର ଉତ୍ତରଟା ପଡ଼ିବ ହଁ ଭିତରେ ସେଇ କଥା ହିଁ ଭାବୁଥିବ ଆଚ୍ଛା। ଆଉ ଜଣେ ହେଲେ ଚୋର ହଁ ମାସକୁ ଆଗେ ଦୁଇଟା ପକ୍ଷ ଆଚ୍ଛା କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ହଁ କୃଷ୍ଣ ପକ୍ଷ ହଉଛି ଅନ୍ଧକାର ପକ୍ଷ ହଁ ଅନ୍ଧକାର ପକ୍ଷରେ ଚୋରମାନେ ଚୋରି କରିବାକୁ ଆଗ୍ରହ ହୁଅନ୍ତି ହଁ ହଁ ତାକୁ ମଧ୍ୟ ନିଦ ନାହିଁ ନା ନା ଆଉ ଜଣେ ହେଲେ ଅନୁରାଗୀ ଆଚ୍ଛା ଅନୁରାଗୀ ହଁ ପ୍ରଭୁ ନିଦ ନାହିଁ ନା ଭକ୍ତ ଯେତେବେଳେ ଯେମିତି ରାଜି ଆଶୀର୍ବାଦ ଦିଅନ୍ତି ହଁ କର୍ମର ଫଳଟାକୁ ଜଗି ବସିଥାଏ ବେଶ ଫକୀର ବସି ହଁ ଶିକ୍ଷା ନେବ ହଁ ଯେତେ ଶୀଘ୍ର କଣ ସୁସଂଗ ଥାଲେ ବେତନ ଭରି ନେଇ ଆସେ ଆପଣ ଆଦେଶ ମଣିମା ଆଉ କି ଆଜି ଆଗ୍ରହ ଭୋଜି ଖାଇ ଖାଇଥାଉ ତ କଣ ଆଁ? ଗୋଟେ ଖିଆ ପିଲାମାନେ ଖାଇ ଏ ନମସ୍କାର ମଣିମା କଣ କହିଲୁ ନମସ୍କାର ଦେଖ ଯେତେ ଦେଖିଲି କିଏ କହିଲି ମୋର ମା କହିଛି କଣ କହିଲି ବଡ ମାନଙ୍କୁ ଦେଖିଲେ ନମସ୍କାର କରିବୁ ଯେତେବେଳେ ଦେଖିବ ମାନେ ଆମର ଏଇ ବାପା ମାନଙ୍କୁ ଦେଖିଲେ ଯେତେ ଦେଖିବୁ ନମସ୍କାର ଗୁଡ ଟେକି ପୁରା ଗୁଡ ଟେକି କରୁଛୁ ଆରେ ନା ଆଉ ତ ଶାସ୍ତ୍ର ଆଡେ ଗଲୁ ଆଜି ଆଜି ରାଜା ବୋଲି ନମସ୍କାର ସମର୍ଥନ କଲି ହଁ। 5 ଜଣଙ୍କୁ ନମସ୍କାର କଲେ ପାପ ଲାଗିବ 5 ଜଣ ହଁ କାହାକୁ କାହାକୁ ପ୍ରଥମ ଗୁରୁ ହେଲା ମା ମା। ମା କୁ ନମସ୍କାର ନାହିଁ ମା ପାଖରେ ଶୋଇପଡି ଏରେ ବଡ ତଳ ଶୋଇବୁ ନା ମା ପିଲା ମା ମାର ମାସରେ ଦରକାର ସରଳ ଶରଣ ଯିବୁ ପିଲା ମା ପାଖରେ ଶୋଉନି କି ଭାଷଣ ଶୈଳୀ କଲୁ ମୁଁ କହିଲି ଭଲ ଲାଗିବ ଲୋକ ଭୋକିଲା ଭଳିଆ କରେ ମାଙ୍କର ଶରଣାର୍ଥୀରେ ଦୁନିଆ ଗୁରା ବାପା ବାପା ନମସ୍କାର ନାହିଁ ନମସ୍କାର କରି ବାପା ଘର ଶୋଇପଡିବି ଶରଣ ଯଦି ଶରଣ ଯିବୁରେ ମୂର୍ଖ ପିଲା ଦୁନିଆ ଗୁରା ବ୍ରାହ୍ମଣ ବ୍ରାହ୍ମଣ ପାଖରେ କେବେ ନମସ୍କାର ନାହିଁ କେବେ ଠାରୁ ଜାଣିଛୁ ଯେଉଁଦିନ ଆଜ୍ଞା ବ୍ରତ ହୁଏ ସେ ବ୍ରତ ହେଲେ ସେଇଦିନ ତାର ଗୋସେଇ ବୋଲି କହନ୍ତି ବାଳକ ଝିଅ ମଧ୍ୟ ପଇତା ପଡିଗଲା ଆଜ୍ଞା ସେ ଗୋସେଇ ହେଇଗଲା ନମସ୍କାର କରିବିନି ଆଜ୍ଞା ବାଳକ ବୋଲି କେବେ ଆଜ୍ଞା ଆପଣ ମାନେ କେବେ ଘୃଣା କରିବେ ନାହିଁ ସେଇଦିନ ଠାରୁ ତ ଗୋସେଇ କହିଲେ ମଧ୍ୟ ଅତୁଥିବେ ଆଉ ଚତୁର୍ଥ ଗୃହ ହେଲା ଆମକୁ ଯୋଉ ଶିକ୍ଷାଦାନ ଦେଇଛନ୍ତି କିଏ ଦେଇଛନ୍ତି କଟକ ତାଙ୍କ ନାଁ କଣ ଆଇଲ ତମକୁ କିଏ ଢାଲୁ କିଏ ଢାଲୁ ସେ ଗୁରୁଙ୍କର ଆଜ୍ଞା ତୁ 5 ପଇସା ପାଉଛୁ ମିଳୁଛି ବୋଲି କରେ ପଞ୍ଚମ ଗୁରୁ ହେଲେ 33 କୋଟି ଦେବତା ମା ନମସ୍କାର କରୁଥିଲେ ସେଠୁ ମା ବସିଛନ୍ତି ଏବଂ ମୋ ଭଉଣୀମାନେ ପୂଜା କଲେ ନମସ୍କାର କରୁଛନ୍ତି ନା ତାଙ୍କର ଚରଣାବିନ୍ଦରେ ମୋ ଗୁହାରି କରୁଛନ୍ତି ଶରଣ ରଖ ମା ଆମକୁ ଦୟା କର ବୋଲି କହୁଛନ୍ତି କକ୍ଷରେ ବସି ଅତି ସାଦରେ କରନ୍ତୁ ଗ୍ରହଣ ସାଦରେ କରନ୍ତୁ ଗ୍ରହଣ ଏ ତୋର ଭିକ୍ଷା ମୋର ଦରକାର ନାହିଁ ମହାରାଜ ତାହେଲେ କେଉଁ ବିଦ୍ୟା ଚାहे ମୁଁ ଚାहे କିଛି ମିଠେଇ ସିରିନି ଖାନା କାହିଁକି ପାଟି ପିପିଡ଼ି ଲାଗିଯିବେ ବାପା ଖାଇଛି ମିଠା ମହାରାଜ ତମର ଏ କୁକୁରକୁ ସାବଧାନରେ ରଖ ତମ ସମ୍ମୁଖରେ ମତେ କୁକୁର ଲାଗୁଛି ହଁ କୁକୁର ମୋର ଚାहे କିଛି ମିଠେଇ ସିରିନି ଆପଣ ସେଇ ମିଠେଇ ଶ୍ରେଣୀ କରିବେ କଣ ମୋର କଲିଯୁଗ ଅବତାର ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ପୂଜା ଗୋଟେ ଦୟାଲୁ ବୋଲି ଆସିଥିଲୁ ମୋରି ପରେ ରକ୍ଷା କର ଆମର ଦୁଃଖ ମଣ୍ଡଳ ଜାତ ହେଲେ ବ୍ରହ୍ମଣ ବାହୁରୁ ଜାତ ହେଲେ କ୍ଷତ୍ରିୟ ରାନରୁ ଜାତ ହେଲେ ସୂର୍ଯ୍ୟ ରାନରୁ ଜାତ ହେଲେ ବୈଶ୍ୟ ଆଗରୁ ଜାତ ହେଲେ ଶୂଦ୍ର କ୍ଷେତ୍ର କରିବେ ପ୍ରତିଗୁଞ୍ଜା ଦିଏ ନା ଆଗରେ ସୁନାର ଦେଖନ୍ତୁ ବଳିମା ଆରାଧ୍ୟ ଦେବତା ଏ ପର୍ଯ୍ୟନ୍ତ ଜାଣି ନାହୁଁ ତୁମ୍ଭେ ଆରାଧ୍ୟ ଦେବତା
गाउचंदी ओंकार बिंदु संयुक्त निको धायंती लोगिनाम राम मुखदे जब ओंकाराय नमो नमो पूजा जदि करिब संतुष्ट ताले किछि मिठे श्रेणी करिब प्रदान जय देवालय महादेव पूजा करी पारि नाही आपन जदि पूजा करिया कोसी सही करि जुग अवतार श्रीमान सत्यनारायण पूजा करो मत खोली दियो मत खोली दियो धक्का देवी ना करो ना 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 ना